ମନ୍ଦ କଣ? ଏଇ ଜଡ଼ ଜଗତଟା ପୁରା ମନ୍ଦ, ଏଇ ଜଡ଼ ଜଗତ ଛାଡିକି ଭଗବତ ଧାମ ଯାଟା ପୁରା ଭଲ। ତ ଗୋଟେ ହଉଛି ମନ୍ଦ ବୁଦ୍ଧି, ଗୋଟେ ହଉଛି ଭଲ ବୁଦ୍ଧି। ତ ଭଗବାନ କହୁଛନ୍ତି ଏଇ ବୁଦ୍ଧିଟା ମୁଁ ଦେବି ତମକୁ, ସମସ୍ତଙ୍କୁ ଦିଆ ହୁଏନି ଏଇଟା। ସମସ୍ତେ ବୁଦ୍ଧିମାନ ଅଛନ୍ତି। ବଡ଼ ବଡ଼ ବିଜନେସ୍ କରିବାର ବୁଦ୍ଧି ଅଛି, ରାଜନୀତି କରିବାର ବୁଦ୍ଧି ଅଛି, କମ୍ପ୍ୟୁଟର ଚଲେଇବାର ବୁଦ୍ଧି ଅଛି, ତମର ବଡ଼ ବଡ଼ ଆଟମିକ ବମ୍ କରିବାର ବୁଦ୍ଧି ଅଛି। ସେଇ ବୁଦ୍ଧି ନୁହଁ, ମୁଁ ଯୋଉ ବୁଦ୍ଧି ଦେବି କୋଉ ବୁଦ୍ଧି, ସେଟା ହଉଛି ଅସଲ ବୁଦ୍ଧି, ଶୁଦ୍ଧ ବୁଦ୍ଧି। ଆଉ ସେ ବୁଦ୍ଧି ଲାଭ କରିଲେ ସେ ଭଗବାନ ଧାମକୁ ଆସିପାରିବେ। ତ ପ୍ରଭୁପାଦ କହୁଛନ୍ତି ତାହା ଅତି ଉଚ୍ଚ କୋଟିର ବୁଦ୍ଧି। ବୁଦ୍ଧିର ଅର୍ଥ ହେଲା ଚତୁରତା। ଯୋଗର ଅର୍ଥ ହେଲା ଯୌଗିକ କ୍ରିୟା କିମ୍ବା ଯୌଗିକ ଉନ୍ନତି। ଯେତେବେଳେ ବ୍ୟକ୍ତି ଘରକୁ, ଭଗବାନ ପାଖକୁ, ପରମ ଧାମକୁ ଫେରିଯିବାକୁ ଚେଷ୍ଟା କରେ, ସମ୍ପୂର୍ଣ୍ଣ ରୂପେ ଭକ୍ତିର ସହିତ କୃଷ୍ଣ ସ୍ଥାନ ଭାବ ଗ୍ରହଣ କରେ, ସେତେବେଳେ ତାର ବୁଦ୍ଧି ଯୋଗମ କୁହାଯାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ବୁଦ୍ଧି ଯୋଗ ହଉଛି ଏକ ପନ୍ଥା ବା ମାର୍ଗ, ଯାହା ସାହାଯ୍ୟରେ ବ୍ୟକ୍ତି ଏ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଏ। ଏଇ ମାର୍ଗରେ ଅନ୍ତିମ ଲକ୍ଷ୍ୟ ହଉଛି ଶ୍ରୀକୃଷ୍ଣ। ତ ଲୋକମାନେ ଏଟା ଜାଣନ୍ତି ନାହିଁ, ସେଥିପାଇଁ ଭକ୍ତମାନଙ୍କ ସଙ୍ଗ ଲାଭ, ଏକ ଉପଯୁକ୍ତ ଗୁରୁ ଲାଭ ଆବଶ୍ୟକ। ଭକ୍ତ ସଙ୍ଗ, ଯଥାର୍ଥ ଗୁରୁ ଯିଏ ତୁମକୁ ଆମକୁ ଗାଇଡ କରିବେ ସୁବ୍ୟାପାରେ ଦରକାର। ବ୍ୟକ୍ତି ଜାଣିବା ଉଚିତ ଯେ ଲକ୍ଷ୍ୟସ୍ଥଳ ହେଉଛନ୍ତି ଶ୍ରୀକୃଷ୍ଣ। ଯେତେବେଳେ ଲକ୍ଷ୍ୟ ସ୍ଥିର ହେଇଯିବ, ସେତେବେଳେ ସେ ମାର୍ଗରେ କ୍ରମ ଅଗ୍ରଗତି କରିବାକୁ ହବ ଏବଂ ଶେଷରେ ଲକ୍ଷ୍ୟ ପ୍ରାପ୍ତି ହବ। ତ ସାରା ଜଗତ ଲୋକ ତ ଲକ୍ଷ୍ୟ ଭ୍ରଷ୍ଟ। ସମସ୍ତେ ଜୀବନରେ କିଛି ନା କିଛି ଲକ୍ଷ୍ୟ ଅଛି, ସେଟା ଅସଲ ଲକ୍ଷ୍ୟ ନୁହଁ। ଏମିତି ଭଲ ଖାଇବା, ଶୋଇବା, ମୈଥୁନ କରିବା, ଘର ବାଡି କରିବା, ବିଜନେସ୍ କରିବା, ଭଲ ପଢାଶୁଣା, ବଡ଼ ଚାକିରି ପାଇବା, ଏଗୁଡ଼ିକ ଜୀବନ ଲକ୍ଷ୍ୟ। କିନ୍ତୁ ଏଟା ଅନ୍ତିମ ଲକ୍ଷ୍ୟ ନୁହଁ। ସ୍ୱର୍ଗ ଯିବା, ମୁକ୍ତି ପାଇଯିବା, ସେଟାକୁ ପର୍ଯ୍ୟନ୍ତ ନିରାଶ କରାହଉଛି। ଆଉ ସାଧାରଣ ମଣିଷ ଜୀବନ ସାରା, ପୃଥିବୀର ମଣିଷ ଜୀବନ ସାରା ଦିନ ଦୌଡୁଛନ୍ତି ତାଙ୍କ ଜୀବନ ଲକ୍ଷ୍ୟ ହାସଲ କରିବା ପାଇଁ କି। ସେଇ ଲକ୍ଷ୍ୟ ଗୁଡିକ ଯେ କେତେ ବେକାର ଲକ୍ଷ୍ୟ। ଯଦି ମୁକ୍ତି ପାଇବା ଯଦି ଜୀବନ ଲକ୍ଷ୍ୟ, ସେଟା ବି ବେକାର। ତାହେଲେ ଏଗୁଡା ତ କିଛି ନୁହଁ ନା କି? ଯଥାର୍ଥ ଲକ୍ଷ୍ୟ କଣ? ନା କୃଷ୍ଣଙ୍କ ସାଙ୍ଗରେ ସେ ପ୍ରେମମୟ ସମ୍ପର୍କ ପୁନଃସ୍ଥାପନ କରିବା। ଆଉ ସେଇଟା ସମ୍ଭବ ହବ ସାଧୁ ସଙ୍ଗ ଏବଂ ଗୁରୁର ଗାଇଡାନ୍ସ। ଗୁରୁ ଆମକୁ କଣ କରିବେ ନା ମାର୍ଗ ଦେଖେଇବେ, ହଁ ଆମକୁ ଶିଖେଇବେ। ତ ଏଇ ଭାବରେ ସେ ଜାଣିପାରିବ ଜୀବନ ଲକ୍ଷ୍ୟଟା କଣ, ବାସ୍ ତାପରେ ସେ ଠିକ ଚାଲିପାରିବ। କେତେବେଳେ ହয়তো ସ୍ଲୋ ହେଇଯିବ, କେତେବେଳେ ହାଇ ସ୍ପିଡ ହବ, କେତେବେଳେ ତ ଟିକେ ବନ୍ଦ ହେଇକି ରହିଯିବ। ହଁ, କିନ୍ତୁ ସେ ଗାଡି ଚାଲିବ। ଯେତେବେଳେ ବ୍ୟକ୍ତି ଜୀବନର ଲକ୍ଷ୍ୟ କଣ ଜାଣିପାରେ, ଜାଣିଯାଏ, କିନ୍ତୁ ନିଜର କର୍ମ ପ୍ରତି ଆସକ୍ତ ହୋଇ ପଡିଥାଏ, ସେତେବେଳେ ସେ କର୍ମ ଯୋଗ ମାର୍ଗରେ କାର୍ଯ୍ୟ କରୁଛି ବୋଲି ବୁଝାଯିବ। କର୍ମ ଯୋଗ, କର୍ମ ଆଉ ଭକ୍ତି, ତ ଏଇଟା ହଉଛି ପାର୍ଥକ୍ୟ। ଯେତେବେଳେ ବ୍ୟକ୍ତି ଜୀବନ ଲକ୍ଷ୍ୟ ଜାଣିଯାଏ, କର୍ମ ପ୍ରତି ଆସକ୍ତ ଅଛି, ସେତେବେଳେ କର୍ମଯୋଗ ମାର୍ଗରେ କାର୍ଯ୍ୟ କରୁଛନ୍ତି ବୁଝାଯିବ। ଯେତେବେଳେ ସେ ଜାଣେ ଯେ କୃଷ୍ଣ ହେଉଛନ୍ତି ଲକ୍ଷ୍ୟସ୍ଥଳ, କିନ୍ତୁ କୃଷ୍ଣଙ୍କୁ ବୁଝିବା ନିମିତ୍ତ ମାନସିକ ଚିନ୍ତାରେ ଆନନ୍ଦ ପାଏ, ସେତେବେଳେ ସେ ଜ୍ଞାନ ଯୋଗ ମାର୍ଗରେ ରତ ଅଛି ବୋଲି ବୁଝିବାକୁ ପଡିବ। କର୍ମଫଳ ପ୍ରତି ଆସକ୍ତ ହେଇକି କର୍ମ କରୁଛି, ମାନେ କର୍ମଯୋଗୀ। ଏବଂ
ଜୀବନ କୃଷ୍ଣ ଲକ୍ଷ୍ୟ କିନ୍ତୁ କୃଷ୍ଣଙ୍କୁ ବୁଝିବା ତ ମାନସିକ କଳ୍ପନା କରି ଆନନ୍ଦ ପାଉଛି, ସେତେବେଳେ ସେ ଜ୍ଞାନ ପାଏ। ଯେତେବେଳେ ସେ ଜୀବନ ଲକ୍ଷ୍ୟ ସମ୍ବନ୍ଧରେ ଅବହିତ ହୋଇଯାଏ, ପୂର୍ଣ୍ଣ କୃଷ୍ଣ ଚେତନାଶୀଳ ହେଇ ଭକ୍ତି ଯୋଗ ମାର୍ଗରେ କୃଷ୍ଣଙ୍କୁ ଅନୁସନ୍ଧାନ କରେ, ସେତେବେଳେ ସେ ଭକ୍ତି ଯୋଗ ବା ବୁଦ୍ଧି ଯୋଗ ମାର୍ଗରେ କର୍ମ କରୁଛି ବୋଲି ବୁଝିବାକୁ ହେବ। ତା ପୂର୍ଣ୍ଣ ଯୋଗ ଅଟେ ପୂର୍ଣ୍ଣାଙ୍ଗ। ଏ ପୂର୍ଣ୍ଣ ଯୋଗ ହଉଛି ଜୀବନର ପୂର୍ଣ୍ଣତମ ସ୍ତର। ବ୍ୟକ୍ତି ଏକ ଉପଯୁକ୍ତ ଗୁରୁ ଲାଭ କରିପାରେ ଏବଂ ଏକ ଆଧ୍ୟାତ୍ମିକ ସଂସ୍ଥାରେ ଯୋଗ ଦେଇପାରେ, କିନ୍ତୁ ସେ ଯଦି ଏଇ ମାର୍ଗରେ ଉନ୍ନତି କରିବା ନିମିତ୍ତ ଅଧିକ ବୁଦ୍ଧିମାନ ନ ହୋଇଥାଏ, ତେବେ କୃଷ୍ଣ ଅନ୍ତରରୁ ତାକୁ ବୁଦ୍ଧି ଦିଅନ୍ତି, ଯାହା ଫଳରେ ସେ ପରିଣାମତଃ ସହଜରେ ତାଙ୍କ ପାଖକୁ ଯାଇପାରିବ। ଖାଲି ଆଧ୍ୟାତ୍ମିକ ସଂସ୍ଥାରେ ଯୋଗ ଦେଲେ ହବନି, ଗୁରୁ ପାଇଗଲେ ହବନି, ସେ ଗୋଟେ କାମରେ ଲଗେଇବାର ବୁଦ୍ଧି ଥିବା ଦରକାର ନା। ବୁଦ୍ଧିଟା କିଏ ଦେବେ? ନା ଭଗବାନ ଦେବେ। ହଁ, ଭଗବାନ ଯେ ଅନ୍ତର୍ଯାମୀ ପରମାତ୍ମା ରୂପରେ ହୃଦୟ ବସିଛନ୍ତି, ସେ ବୁଦ୍ଧି ଦେବେ। ମତ ସ୍ମୃତିରେ ଜ୍ଞାନ ସ୍ମରଣ ବିସ୍ମରଣ, ଜ୍ଞାନ ଆଉ ବୁଦ୍ଧି ଏଠି କୁହାଗଲା। ହୁଁ, ଏ ସବୁ କିଛି ଭଗବାନ ଠାରୁ ଆସିଛି। ଆମେ ଆମର ବୁଦ୍ଧିମତ୍ତା ଦେଇକି ବଡ ବାହାଦୁରୀ ଦେଖଉଛେ, କିନ୍ତୁ ଆମେ ଏଇଟା ଜାଣିନେ ଯେ ବୁଦ୍ଧିଟା କାହାର। ଆମେ ଖୁବ୍ ଜ୍ଞାନୀ, ଆମେ ଖୁବ୍ ବଲବାନ। ଏକ ମୁହୂର୍ତ୍ତେ ଭଗବାନ ସବୁ ନେଇଗଲେ, ସେ ଶାରୀରିକ ସୁସ୍ଥ ଥିବା ଲୋକ ଗୋଟେ ଚା କପ୍ ଉଠେଇ ପାରୁନି। ବଡ ଜ୍ଞାନୀ ଲୋକ ମସ୍ତିଷ୍କରେ ଗଣ୍ଡଗୋଳ ହେଲେ 5 ମିନିଟ ଆଗରେ କଣ ହେଇଥିଲା ସେଟା ମନେ ପକେଇ ପାରୁନି। ବୁଝିପାରିଲେ କି? ତ ଏଥିରୁ ତ ଆମେ ବୁଝିପାରିଲେ ଯେ ଭଗବାନ ଯେମିତିକା ତାଙ୍କ ଶକ୍ତି ସବୁ ଚାଲୁଛି। ସିଏ ଉପାଦାନ ଦଉଛନ୍ତି, ଉପାଦାନକୁ ନେଇକି କାମ କରିବ ଯେ ବୁଦ୍ଧି ସିଏ ଦଉଛନ୍ତି, ସବୁ ତ ସିଏ ଦଉଛନ୍ତି। ଏଇଟାକୁ ଜାଣିଲେ ବାସ ହେଇଗଲା। ତାହେଲେ ଆମର ଆଉ କିଛି କର୍ତ୍ତୃତ୍ୱ ନାହିଁ, କର୍ତ୍ତୃତ୍ୱ ନାହିଁ କି ଭୋକ୍ତୃତ୍ୱ ନାହିଁ। ସିଏ କର୍ତ୍ତା, ସେଇ ଭୋକ୍ତା। ଆମେ କର୍ତ୍ତା ନୁହଁ, ଆମେ ଭୋକ୍ତା ନୁହଁ, ଆମେ ହଉଛି ଭୋଗ୍ୟ। ଭଗବାନ ହଉଛି ସେବ୍ୟ, ଆମେ ହଉଛି ସେବକ। ତ ସେଇ ବୁଦ୍ଧି କଣ କରିବେ ନା ଭଗବାନ ଦେବେ। ଗୁରୁ ପାଇଛେ, ସଂସ୍ଥାରେ ଯୁକ୍ତ ହେଇଛେ, ବର୍ତ୍ତମାନ କଣ ଦରକାର ନା ଯୋଉ ଅନ୍ତର୍ଯାମୀ ଭଗବାନ ସେ ଆମକୁ ଗୋଟେ ବୁଦ୍ଧି ଦେବେ। ତ ଏକମାତ୍ର ଯୋଗ୍ୟତା ହଉଛି ବ୍ୟକ୍ତି ବରାବର କୃଷ୍ଣ ଚେତନାରେ ନିମଗ୍ନ ରହିବା ଉଚିତ, ପ୍ରେମ ଓ ଶ୍ରଦ୍ଧା ସହକାରେ କୃଷ୍ଣଙ୍କ ନିମିତ୍ତ ସମସ୍ତଙ୍କ ସେବା କରିବେ। ତ ବର୍ଣ୍ଣନା କରାହେଲା ଯେ କାହାକୁ ବୁଦ୍ଧି ଦେବେ ନା ପ୍ରୀତିପୂର୍ବକମ୍। କିଏ ଯୋଗ୍ୟ ବ୍ୟକ୍ତି ବୁଦ୍ଧି ପାଇବା ପାଇଁ କି? ନା ଏକମାତ୍ର ଯୋଗ୍ୟତା ହଉଛି କଣ? କଣ ଯୋଗ୍ୟତା ଦରକାର ନା କୃଷ୍ଣ ଚୈତନ୍ୟ ରହିକି ପ୍ରେମ ଶ୍ରଦ୍ଧା ସହକାରେ କୃଷ୍ଣଙ୍କ ସେବା କରିବ। ହଁ। ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକମ୍। ପ୍ରେମ ଶ୍ରଦ୍ଧା ସହକାରେ ପ୍ରୀତି ସହକାରେ କଣ କରିବ ନା ଭଗବାନଙ୍କର ସେବା କରିବ। ସେ କୃଷ୍ଣଙ୍କ ନିମିତ୍ତ କିଛି କର୍ମ କରିବା ଉଚିତ ଏବଂ ତାହା ପ୍ରେମ ଓ ଶ୍ରଦ୍ଧା ସହକାର କରିବା ଉଚିତ। ଜୋର ଜବରଦସ୍ତ କଲେ ହବନି, ଭୟରେ କଲେ ହବନି, ପ୍ରେମ ଶ୍ରଦ୍ଧାରେ କରିବ। ଯଦି ଭକ୍ତ ବୁଦ୍ଧିମାନ ହୋଇଥାଏ, ସେ ଆତ୍ମାନୁଭୂତି ଲାଭ ମାର୍ଗରେ ନିଶ୍ଚୟ ଉନ୍ନତି କରିବ। ଯଦି ବ୍ୟକ୍ତି ନିଷ୍ଠା ହୋଇଥାଏ ତ କୃଷ୍ଣ ସେବାର ବିଶେଷ ପରିମାଣ କରିଥାଏ, ତେବେ ଭଗବାନ ତାକୁ ଉନ୍ନତି କରିବା ନିମିତ୍ତ